ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ଦୁର୍ଘଟଣାଗ୍ରସ୍ତ ବଗି 3,82,00,000 ଟଙ୍କାର ନିଲାମ ହୋଇଛି। ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ର 21 ବଗି ଓ ଇଞ୍ଜିନ୍ ସହ ଯଶବନ୍ତପୁର ହାଓଡ଼ାର 2 ବଗି ନିଲାମ ହୋଇଛି। ଏସବୁ ଇଞ୍ଜିନ୍ ଓ ବଗିକୁ ହାଓଡ଼ାର ମୋହିତ ଷ୍ଟିଲ୍ସ ନିଲାମ ନେଇଛି। ନିଲାମ ନେବା ପରେ ଆଜିଠୁ ଏ ବଗିଗୁଡ଼ିକ ହଟାଇବା କାର୍ଯ୍ୟ ଆରମ୍ଭ ହୋଇଛି। 50ରୁ ଅଧିକ କର୍ମଚାରୀ ଗ୍ୟାସ୍ କଟରରେ ବଗିଗୁଡ଼ିକ କାଟିବା ଆରମ୍ଭ କରିଛନ୍ତି। ନିର୍ଦ୍ଧାରିତ ତାରିଖ ସୁଦ୍ଧା ବଗିଗୁଡ଼ିକ ହଟାଇ ଦିଆଯିବ ବୋଲି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ GM ଅନିଲ ମିଶ୍ର କହିଛନ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ଦୁର୍ଘଟଣାଗ୍ରସ୍ତ ଯେଉଁ ବଗିଗୁଡ଼ିକ ଥିଲା ତାକୁ ସେଠୁ ହଟାଇବା କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ନିଲାମ ନେଇଥିବା କମ୍ପାନୀ ତାର କାର୍ଯ୍ୟ ଆରମ୍ଭ କରିସାରିଛି। ଗ୍ୟାସ୍ କଟରରେ କାଟି ବଗିଗୁଡ଼ିକ ସବୁ ଅଲଗା କରାଯାଉଛି। 50ରୁ ଅଧିକ କର୍ମଚାରୀ ଏ କାମରେ ଲାଗିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ବଗିଗୁଡ଼ିକ ସେଠୁ ହଟାଇ ଦିଆଯିବ, ସେ ସ୍ଥାନକୁ ପରିଷ୍କାର କରିଦିଆଯିବ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା 23 ବଗି 21 ବଗି ପୁରୀ ହାଓଡ଼ାର ଏବଂ ଏହା ସହିତ ରହିଛି ଯଶବନ୍ତପୁର ଏକ୍ସପ୍ରେସ୍ର ମଧ୍ୟ ବଗିଗୁଡ଼ିକ ରହିଛି। ଏସବୁ ବଗିଗୁଡ଼ିକୁ ସେଠୁ ହଟାଇ ଦିଆଯିବ। ବାହାନଗା ଦୁର୍ଘଟଣାଗ୍ରସ୍ତ ଯେଉଁ ଟ୍ରେନ୍ ଆର 23 ବଗି ଥିଲା ଏବଂ ଇଞ୍ଜିନ୍ ଥିଲା ତାକୁ ନିଲାମ କରିଦିଆଯାଇଛି ଏବଂ ଏ ବଗିକୁ ହଟାଇବା କାମ ବର୍ତ୍ତମାନ ଆରମ୍ଭ ହୋଇଛି। 50ରୁ ଅଧିକ କର୍ମଚାରୀ ଲାଗିଛନ୍ତି। ଗ୍ୟାସ୍ କଟରରେ ଏ ଟ୍ରେନ୍ ବଗିଗୁଡ଼ିକୁ କାଟି ସେମାନେ ଅଲଗା କରୁଛନ୍ତି। ରାଜାରାମ ଦାସ ରହିଛନ୍ତି ଆମ ପ୍ରତିନିଧି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ସୂଚନା ସହିତ। ରାଜାରାମ, କେବେ ସୁଦ୍ଧା ଏ ବଗିଗୁଡ଼ିକ ସମ୍ପୂର୍ଣ୍ଣ ହଟାଇ ଦିଆଯିବ ବୋଲି ନିଲାମକାରୀ ସଂସ୍ଥା କହିଛି? ଆଜ୍ଞା ଦେଖନ୍ତୁ ମନୋଜ, ଇଏ ହେଉଛି ବାହାନଗା ଯୋଉ ଟ୍ରେନ୍ ଗତ June 2 ଘଟିଥିଲା କରମଣ୍ଡଳ ଶାଲିମାର ଏକ୍ସପ୍ରେସ୍ ଏବଂ ଯଶବନ୍ତପୁର ହାଓଡ଼ା ଏକ୍ସପ୍ରେସ୍ ଦୁର୍ଘଟଣା ବାହାନଗାର ଯୋଉ ହେଇଥିଲା ତାର ବଗି ପାଖାପାଖି 23 ପଡିଥିଲା ସେଇଦିନ ଠାରୁ ମାନେ ମାସେ 4 ମାସ 26 ଦିନ ବିତିଗଲା ପଡିଥିଲା। ତାପରେ ହାଓଡ଼ାର ମୋହିତ ଷ୍ଟିଲ୍ ନାମକ ଏକ କମ୍ପାନୀ ଏଇ ବଗି ଗୁଡିକ ନେବା ପାଇଁ ତାର ଟେଣ୍ଡର ନେଇ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ଆଜିଠାରୁ ଏଇ ଗ୍ୟାସ୍ କଟରରେ ବର୍ତ୍ତମାନ ପ୍ରଥମେ ଏ କରମଣ୍ଡଳ ଏକ୍ସପ୍ରେସ୍ ଯୋଉ ଶାଲିମାର କରମଣ୍ଡଳ ଏକ୍ସପ୍ରେସ୍ର ବଗି ଯୋଉ ଇଞ୍ଜିନ୍ ତାର ପ୍ରଥମେ ଆଉ ପଛ ଡବା କାଟିବା ଆରମ୍ଭ ହେଇଛି ଏବଂ ମୋହିତ ଷ୍ଟିଲ୍ ଯୋଉ ହାଓଡ଼ାର ତାର କମ୍ପାନୀର ସୁପରଭାଇଜର ମାନେ ଅଛନ୍ତି ଏବଂ ପ୍ରାୟ 30ରୁ ଉର୍ଦ୍ଧ ପାଖାପାଖି ଶ୍ରମିକ ମାନେ ଏଇ କଟରରେ ଯୋଉ ଗ୍ୟାସ୍ କଟରରେ କାଟିବା ଆରମ୍ଭ କରୁଛନ୍ତି ଏବଂ ଯୋଉ ପଡିଥିଲା ଆପଣ ଭିଜୁଆଲରେ ଦେଖିପାରୁଥିବେ ଯୋଉ ଯାତ୍ରୀ ଆହତ ମୃତକ ଯାତ୍ରୀ ବଗି ଭିତରେ ଯୋଉ ଥିଲା ଛିଡ଼ା କପଡ଼ା ମଧ୍ୟ ବାହାର କରୁଛନ୍ତି ଏବଂ ଯୋଉ ବଗି ଗୁଡିକ ବିଲ ଭିତରେ ପଡିଛି ଯୋଉ ଦୂରକୁ ହଟେଇ ଦିଆଯାଇଥିଲା ତାକୁ ମଧ୍ୟ ଗ୍ୟାସ୍ କଟରରେ ସେ କାଦୁଅ ଭିତରେ ବର୍ତ୍ତମାନ କଟିଂ ଆରମ୍ଭ ହେଇଛି। ମନୋଜ, ବିଲକୁଲ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାହାନଗା ରେଳ ଷ୍ଟେସନ ନିକଟର ଦୃଶ୍ୟ ରହିଛି ଏବଂ ଯେଉଁଠି 2 ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଯଶବନ୍ତପୁର ହାଓଡ଼ା ଏବଂ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଏ ଯେଉଁ 23 ବଗି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ତାହା ସହିତ ଇଞ୍ଜିନ୍କୁ ମଧ୍ୟ ନିଲାମ କରାଯାଇଛି ଏବଂ ନିଲାମ ଧରିଥିବା ସଂସ୍ଥା ତରଫରୁ 50 କର୍ମଚାରୀ ପହଞ୍ଚି ଗ୍ୟାସ୍ କଟରରେ ଏ ବଗିଗୁଡ଼ିକ କାଟିବା କାମ ଆରମ୍ଭ କରିଛନ୍ତି।